ଆଜି ଆଲୋଚନା କରିବା ଲସାଗୁ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାଟି 6, 8 ବା 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଆମକୁ ନିର୍ଣ୍ଣୟ କରିବାର ଅଛି କ୍ଷୁଦ୍ରତମ ସଂଖ୍ୟାଟି, ଯାହାକି 6, 8 ଏବଂ 10 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ପ୍ରଥମେ ନିର୍ଣ୍ଣୟ କରିଦେବା 6, 8 ଓ 10ର ଲସାଗୁ। 6, 8, 10। ଦୁଇରେ ଭାଗ ଯିବ। ଦୁଇ ତିରିକୁ 6, ଦୁଇ ଚଉ 8, ଦୁଇ ପଞ୍ଚା 10। ଆଉ ଭାଗ ଯିବ ନାହିଁ। ଲସାଗୁ ଆସିଲା କେତେ? ଦୁଇ ଗୁଣନ ତିନି ଗୁଣନ ଚାରି ଗୁଣନ ପାଞ୍ଚ ସମାନ ଆସିଯିବ କେତେ? ଦୁଇ ତିରିକୁ 6, ଛଅ ଚଉ 24, 24 ପଞ୍ଚା 120। ଲସାଗୁ 120 ଆସିଲା, ସଂଖ୍ୟାଟି ମଧ୍ୟ 120 ହେଇଯିବ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କହିଲା କ'ଣ ଦେଖ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10 ବା 12 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 2 ରହିବ? ତ ଆମେ ଲସାଗୁ ସମ୍ବନ୍ଧୀୟ ପ୍ରଶ୍ନରେ ପ୍ରଥମେ ଲସାଗୁ ହିଁ ନିର୍ଣ୍ଣୟ କରିବା, ଏ କଥାକୁ ଧ୍ୟାନ ଦେବୁ। ତ ଏଠି ଆମକୁ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ଯାହାକି 8, 10 ଓ 12 ଦ୍ୱାରା ପ୍ରଥମେ ବିଭାଜ୍ୟ କିଏ ହେଉଛି, ତାହା ନିର୍ଣ୍ଣୟ କରିବା। ତେଣୁ କରିବା କ'ଣ? 8, 10 ଓ 12ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିଦେବା। ଦୁଇରେ ଭାଗ ଗଲା। ଦୁଇ ଚଉକୁ 8, ଦୁଇ ପଞ୍ଚା 10, ଦୁଇ ଶହକୁ 12। ପୁଣି ଚାରି ଓ ଛଅ ମଧ୍ୟ ଦୁଇରେ ଭାଗ ଯିବ। ଦୁଇ ଦୁଣେକୁ ଚାରି, ପାଞ୍ଚକୁ ଓହ୍ଲେଇଲି, ଦୁଇ ତିରିକୁ 6। ଏବେ ଆମେ ଲସାଗୁ ନିର୍ଣ୍ଣୟ କରିଯିବା। ଲସାଗୁ କ'ଣ ହେବ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ଗୁଣନ ତିନି ସମାନ ଆସିଲା 120। ଲସାଗୁଟା 120 ଆସିଲା, କିନ୍ତୁ ଆମକୁ କ'ଣ କହିଲା ପ୍ରଶ୍ନ ଯେ ଭାଗଶେଷଟା ପ୍ରତ୍ୟେକ ସ୍ତରରେ 2 ରହିବ। ଅର୍ଥାତ୍ ସଂଖ୍ୟାଟି ଆଉ ଦୁଇ ଅଧିକ କରି ଅଛି। ତେଣୁ ସଂଖ୍ୟା ହେଇଯିବ କେତେ? 120 ଯୋଗ 2 ସମାନ 122। ଏଇଟା ହେଇଗଲା ଉତ୍ତର। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ କହିଲା କ'ଣ ଦେଖ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16 ବା 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 9, 13 ବା 17 ରହିବ? ମାନେ ପ୍ରତି ସଂଖ୍ୟା ପାଇଁ ଆମକୁ ଅଲଗା ଅଲଗା ଭାଗଶେଷ ଦେଇଛି। 12 ପାଇଁ 9, 16 ପାଇଁ 13, 20 ପାଇଁ 17। ଏ କ୍ଷେତ୍ରରେ କରିବା କ'ଣ ଦେଖ। ପ୍ରଥମେ ଆମେ ଲସାଗୁ ନିର୍ଣ୍ଣୟ କରିଦେବା। 12, 16, 20। ଦୁଇରେ ଭାଗ ଗଲା। ଦୁଇ ଶହକୁ 12, ଦୁଇ ଅଷ୍ଟା 16, ଦୁଇ ଦଶାକୁ 20। ପୁଣି ଦୁଇରେ ଯିବ। ଦୁଇ ତିରିକୁ 6, ଦୁଇ ଚଉ 8, ଦୁଇ ପଞ୍ଚା 10। ଲସାଗୁ କେତେ ଆସିଲା ଦେଖ। ଦୁଇ ଗୁଣନ ଦୁଇ ଗୁଣନ ତିନି ଗୁଣନ ଚାରି ଗୁଣନ ପାଞ୍ଚ। ଦୁଇ ଦୁଣକୁ ଚାରି, ଚାରି ତିରିକୁ 12, 12 ଚଉ 48, 48 ପଞ୍ଚା 240 ଆସିଲା ଲସାଗୁ। ସଂଖ୍ୟା କେମିତି ନିର୍ଣ୍ଣୟ କରିବା? ଏଠି ଟ୍ରିକ୍ ଦେଖ। କିନ୍ତୁ 12ର ଭାଗଶେଷଟା 9 ଦେଇଛି। 12 ପାଇଁ 12ରୁ 9 କାଟିଲେ ଆସିଲା 3। 16ରୁ 13 କାଟିଲେ 3, 16ର ଭାଗଶେଷ 13। ପୁଣି 20ର ଭାଗଶେଷ 17, 20ରୁ 17 କାଟିଲେ ମଧ୍ୟ 3। ଏଇଠି ସଂଖ୍ୟା ଆଉ ତାର ଭାଗଶେଷ ମଧ୍ୟରେ ଅନ୍ତରଟା ସମାନ ଆସିଲା। ଯେଉଁ ଅନ୍ତର 3 ଆସିଲା, ସଂଖ୍ୟା ନିର୍ଣ୍ଣୟ କଲାବେଳେ ଆମେ ସେ 240ରୁ ଏ 3କୁ ଆମେ ମାଇନସ୍ କରିଦେବା। 237 ଆସିଯିବ ଉତ୍ତର ଏହାର, 237। ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ କହିଲା କ'ଣ ଦେଖ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଚାରି, ପାଞ୍ଚ ବା ଛଅ ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହେ, ମାତ୍ର 11 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ? ଏଇ କ୍ଷେତ୍ରରେ ଦେଖ କ'ଣ ଦେଲା ଆମକୁ। ଚାରି, ପାଞ୍ଚ, ଛଅ ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହେ, ମାତ୍ର 11 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ। ଏଇଟା ପଛ କାମ, ଦୁଇଟି ପ୍ରଶ୍ନକୁ ମିଶେଇଛି। ଆମେ ଯଦି ଭଲ ଭାବରେ ଧ୍ୟାନ ଦେବା, ଦୁଇଟି ପ୍ରଶ୍ନକୁ ଆମକୁ ମିଶିକି ଦେଇଛି। ପ୍ରଥମେ ପ୍ରଥମ ସେକ୍ସନର ଆନ୍ସର ବାହାର କରିବା। କ'ଣ ହେଉଛି ଦେଖିବା। ଚାରି, ପାଞ୍ଚ ବା ଛଅ ଦ୍ୱାରା ଆମେ ଦ୍ୱିତୀୟ ପ୍ରଶ୍ନରେ ଏ ଅନୁସାରେ କରିଥିଲେ। ତ ଚାରି, ପାଞ୍ଚ ଓ ଛଅର ଆମେ ଲସାଗୁ ନିର୍ଣ୍ଣୟ କରିଦେବା। ଏଠି ଆସିଲା ଦୁଇ ଦୁଣେକୁ ଚାରି, ପାଞ୍ଚ ଓହ୍ଲେଇ ଦେଲି, ଦୁଇ ତିରିକୁ 6। ଆଉ ଭାଗ ଯିବ ନାହିଁ। ଲସାଗୁ ଆସିଲା କେତେ? ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ଗୁଣନ ତିନି। ଅର୍ଥାତ୍ ଲସାଗୁ 60 ଆସିଲା। ସଂଖ୍ୟା କେତେ ଆସିବା କଥା? ଭାଗଶେଷ 1 ରହୁଛି, ମାନେ ସଂଖ୍ୟା ଆସିବା କଥା 60 ଯୋଗ 1, 61। ବର୍ତ୍ତମାନ ଏଥିରେ ଆମେ ଟ୍ରିକ୍ ପ୍ରୟୋଗ କରିବା। କେମିତି ଟ୍ରିକ୍ ଦେଖ। ଆମକୁ ଦ୍ୱିତୀୟରେ କହିଲା କ'ଣ? 11 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ, କିନ୍ତୁ ଉତ୍ତର 61 ଆସିଲା, ମାନେ 11 ଦ୍ୱାରା ଏ ବିଭାଜ୍ୟ ହେବ ନାହିଁ। ତେଣୁ କରିବା କ'ଣ? 60ର ଆମେ ଏଠି ଦୁଇ ଗୁଣ ନେଇଯିବା। ଯେଉଁ ଲସାଗୁ ଆସିଲା, ତାର ଦୁଇ ଗୁଣରେ ଆମେ 1 ଯୋଗ କରିବା। ଦେଖିବା, ଆସିଲା ଯୋଗଫଳ 121। 121 11 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 121 ହେଇଯିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯାହାଦ୍ୱାରା ଏମିତି ଭିଡ଼ିଓ ଅପଲୋଡ଼ କଲେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କଥା, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।